ଏଇଠି ଗୋଟିଏ 1000 ଶବ୍ଦର ଓଡ଼ିଆ ଭୂତ କାହାଣୀ ଦିଆଯାଉଛି, ଯାହା ଗୋଟିଏ ଗ୍ରାମୀଣ ବିଦ୍ୟାଳୟ ଉପରେ ଆଧାରିତ। ଭୂତିଆ ବିଦ୍ୟାଳୟ, ଜଣେ ଶିକ୍ଷକଙ୍କ ଅନୁଭବ। ସେ ଗ୍ରାମଟିର ନାମ ଥିଲା ରାମପୁର। ସମୁଦ୍ର ତଟରେ ଅବସ୍ଥିତ ଏହି ଗ୍ରାମରେ ପ୍ରାୟଟି ଘର ଥିଲା। ଲୋକେ ମତ୍ସ୍ୟ ଧରିବା, ଚାଷ କରିବା ଓ ଗଛ ଗଛ ଚେନା ହେବା ଦ୍ୱାରା ଜୀବନ ଜୀବିକା ଚାଲାଉଥିଲେ। ଏଠାରେ ଥିଲା ଗୋଟିଏ ପୁରୁଣା ବିଦ୍ୟାଳୟ, ରାମପୁର ପ୍ରାଥମିକ ବିଦ୍ୟାଳୟ। ବୋଲିଥିଲେ, ଏହା ଏକ ଭୂତିଆ ବିଦ୍ୟାଳୟ। ନିଜେ ଦେଖିନଥିଲେ, ଯାଉଥିଲା ନୁହେଁ, କିନ୍ତୁ ଗାଁ ଲୋକଙ୍କ ମଧ୍ୟରେ ଭୟ ଏମିତି ଥିଲା ଯେ ଆସି ଜଣେ ଶିକ୍ଷକ ମଧ୍ୟ ଦିଘରେ ରହିନଥିଲେ। ଆଖି ଦେଇ ଦେଖାଯିବା, ରାତିରେ ଚିଆଁ ଆସି ଘଣ୍ଟି ବାଜିବା, କ୍ଷେତ୍ର ଭିତରୁ ଶିଶୁ ସ୍ୱରରେ ହସିବା ଆବାଜ, ଏସବୁ କଥା ଏଠିର ଦୈନନ୍ଦିନ ଗଳ୍ପ ଥିଲା। ଗତ ବର୍ଷ ଏଠି ଜଣେ ନୂଆ ଶିକ୍ଷକ ଆସିଥିଲେ। ତାଙ୍କ ନାମ ଥିଲା ଅରିନ୍ଦମ ବାବୁ। ଅରିନ୍ଦମ ବାବୁ ସହରର ଲୋକ। ସେ ଏମ୍.ଏ. କରି ଶିକ୍ଷକ ହେବା ପରେ ଏଠି ନିଯୁକ୍ତି ହୋଇଥିଲେ। ଯେତେବେଳେ ସେ ଆସିଲେ, ଗାଁ ଲୋକ ତାଙ୍କୁ ଭୟ ଦେଖାଇ କହିଲେ, "ସାର, ରାତିରେ ବିଦ୍ୟାଳୟ ରହିବେ ନାହିଁ, ଅପଶକୁନ ଘଟେ।" କିନ୍ତୁ ଅରିନ୍ଦମ ବାବୁ ହସିଲେ, "ଭୂତ କେବେ ଦେଖାଯାଇଛି?" ପ୍ରଥମ 2 ସପ୍ତାହ ସବୁ ଠିକ୍ ଥିଲା। ସେ ଛୁଆମାନଙ୍କୁ ବିଶେଷ ଭାବରେ ପଢ଼ାଉଥିଲେ। ଦେଖିବାକୁ ଲାଗୁଥିଲା ଯେ ବିଦ୍ୟାଳୟର ପୁନଃ ଜୀବନ ମିଳିଛି। ରାତିରେ ସେ ବିଦ୍ୟାଳୟ ଭିତରେ ଥିବା ଶିକ୍ଷକରେ ଥାଆନ୍ତି। ଏକ ରାତି ସେ ଆକସ୍ମିକ ଭାବେ ଜାଗି ପଡ଼ିଲେ, କାହିଁକିନା ବାହାରେ କିଏ ଘଣ୍ଟି ବାଜାଉଛି। ଘଡ଼ି ଦେଖିଲେ, ରାତିଟା। ସେ ବାହାରେ ବେରିଲେ। ତା ପାଖରେ ଥିବା ବଡ଼ ବଡ଼ ବୃକ୍ଷମାନେ ଚୁପଚାପ ହୋଇଥିଲେ, କିନ୍ତୁ ବିଦ୍ୟାଳୟର ସମ୍ନା ଲଗି ଘଣ୍ଟିଟି ବିନା ହାତ ଲାଗି ଜୋରରେ ବାଜୁଥିଲା। ସେ ଭୟ ଭିତରେ ଗଛ ପଛକୁ ହଟିଲେ। ଟିକେ ସମୟ ପରେ ଶବ୍ଦ ବନ୍ଦ ହେଲା। ଏହାପରେ ରାତି ଭରି ସେ ଘୁମି ପାରିଲେ ନାହିଁ। ପରଦିନ ସେ ଗାଁ ଲୋକଙ୍କୁ ଏହି ବିଷୟ କହିଲେ। ଗାଁର ବୁଢ଼ା ଲୋକ ନୀଲମଣି ଚାଚା କହିଲେ, "ସାର୍, ଏଠି ପୂର୍ବେ ଜଣେ ଛାତ୍ର ମୃତ୍ୟୁ ହୋଇଥିଲେ। ସେ ଚାଲିବା ଖେଳ ଖେଳୁଥିବା ବେଳେ ବିଦ୍ୟାଳୟ ଚୌକରେ ଗଛ ଚଢ଼ି ଝରିପଡ଼ି ମୃତ୍ୟୁ ବରଣ କରିଥିଲେ। ତା ର ମନ୍ତ୍ରଣା ଆଜି ପର୍ଯ୍ୟନ୍ତ ଏଠି ଅଛି।" ଅରିନ୍ଦମ ବାବୁ ଏସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ଭାବିଥିଲେ, କିନ୍ତୁ ଦିନକ୍ଷେପରେ ଘଟିଥିବା ଘଟଣାମାନେ ତାଙ୍କୁ ବିଶ୍ୱାସ କରାଇଦେଲେ ଯେ କିଛି ଅଛି। ଏକ ଦିନ ସେ ଛାତ୍ରମାନଙ୍କ ସହିତ ବାଗିଚାରେ ଅନୁଷ୍ଠାନ କରିଥିଲେ, ଗଛ ନିମନ୍ତେ ଭୂମି ପୂଜା। ଏହି ଅବସରରେ ସେ ମୃତ ଛାତ୍ର ଦିଲୀପଙ୍କ ପାଇଁ ଶ୍ରାଦ୍ଧ ମଧ୍ୟ କରାଇଲେ। ସେ ରାତିରେ ଜାଗି ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ଗୋଟିଏ ଛୋଟ ପିଲା ଏସି ହସି କହୁଛି, "ଧନ୍ୟବାଦ ସାର୍, ଏବେ ମୁଁ ଶାନ୍ତିରେ ଅଛି।" ସେଦିନ ପରେ ବିଦ୍ୟାଳୟର ଅଜଣା ଶବ୍ଦ, ଘଣ୍ଟି ବାଜିବା, ଚିଆଁ ଶବ୍ଦ ସବୁ ବନ୍ଦ ହୋଇଗଲା। ଗାଁ ଲୋକ ଆଶ୍ଚର୍ଯ୍ୟରେ ଅରିନ୍ଦମ ବାବୁଙ୍କୁ ନମସ୍କାର କଲେ, "ଆପଣ ଆସି ବିଦ୍ୟାଳୟକୁ ପବିତ୍ର କଲେ।" ଆଜି ବି ରାମପୁର ବିଦ୍ୟାଳୟ ଚଳିଛି। ଛୁଆମାନେ ପଢୁଛନ୍ତି, ଅନେକେ ଅଫିସର ହେବା ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ତଳେ ଲେଖା ଅଛି ଏକ ଅଷ୍ଟନରେ, ଦିଲୀପ ମାନା, ଯିଏ ନଥିଲେ ମଧ୍ୟ ବିଦ୍ୟାଳୟର ଅଂଶ ହୋଇ ରହିଛନ୍ତି। ଶବ୍ଦ ସଂଖ୍ୟା 1000। ଶିଳ୍ପ, ଭୂତିଆ, ଶିକ୍ଷା।